नमो भगवते वासुदेवाय। श्रीमद्भागवत दशमस्कन्ध ऊनसप्ततितमोऽध्याय। शुक उवाच शृण राजन सावधाने द्वारकापुरे एकदिने कृष्ण कुमार छन्ति जेते कहिबा एके एके केते प्रद्युम्न शाम्ब आदि मिली बने करन्ति नाना केली अनेक बेल क्रीड़ा करी तृषिते लोड़ुछन्ति बारी एमन्ते जलपान सधे कूप देखिले वन मध्ये सकले कूप पासे मिली चाहन्ति नयन निरोली तृणगहल अंधकारे अद्भुत जंतु ता भितरे दिशई पर्वत सदृश देखि चिन्हिले कृकलास विस्मिते एक आरे चाही बोलन्ति अंगुली देखाई दंडे विचारी यत्न करी बोलन्ति देखिबा उद्धरी एते विचारी दया बही लांगुले दौड़ी लगाई तृणबकल चर्म पासी निबिड़े बांधिले आकर्षी टाणन्ति धरी जणे जण न चले ताहार चरण देखि चकित कृष्ण बाळे सर्वे टाणिले एका बेळे तिले न चले कृकलास टाणी पाइले सर्वे त्रास। हरि हरि बोल। पुणी धरन्ति बाहुबले सर्वे टाणिले एका बेळे एमन्ते बहु क्लेश पाई एक आरेक मुख चाही बोलन्ति देखि विपरीत आम्भर बल वीर्यहत टाणन्ते तिले न चलिला लाजत मरणु बलिला श्रीकृष्ण वीर्ये आम्भ जन्म शुणी हसिबे सर्वजन रिपु हसिबे हा शुणी किबा बोलिबे चक्रपाणी रोहिणी सुत शुणी एहा आम्भरे होइबे निर्दया पुरे हसिबे बधुजने बसन आच्छादी बदने निराशे कृष्ण पासे जाई बोलन्ति शिरे कर देई हो देव शुण सावधाने अद्भुत कथा घोर बने बनगहने अंधकूप ता मध्ये कृकलास रूप पर्वत प्रायता शरीर न चले अति गरुतर ओटारी न पारिलु बळे टाणन्ते चरण न चले ए बड़ लज्जा विपरीत शुणी हसिले जदुनाथ बोलन्ति चाल जीवा बने पोए धाइले तो समने एमन्ते घोर बने जाई कूपे चाहिले भावग्राही देखिले घोर अंधकार निर्जल तृणे महाघोर अद्भुत कृकलास काये दिशई गिरी शृंग प्राय अधोबदन ऊर्ध्वलांज देखि चकित देवराज दया सागर देवहरि तालांज बाम करे धरी कूपु तोड़िले दामोदर माया जेसने मालाकार बोलते तोड़ी पकान्ते ऋषिकेश प्राण छाड़िला कृकलास जेणु लागिला कृष्ण कर दिव्य स्वरूप हेला तार उदयगिरी शिखे शशि जेसने गगने प्रकाशी शुद्ध सुवर्ण देह झड़ी जल दे जेसने बिजुली दिव्य बसन गंधमाल देखि चकित नंद बाल ताहा जानती कृष्ण एके विख्यात अर्थे नर लोके तार बदन चाही हसी पुच्छ
ଅଛନ୍ତି ପ୍ରଭୁ ବ୍ରହ୍ମ ରାଶି। ହରି ହରି ବୋଲ। ତୁ ମହାଭାଗ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ, କହ ତୁ କେବଳ ପୁରୁଷ କିମ୍ପା ହୋଇଲୁ କୃକଲାସ। କି ପାପ ବସୁ ଭୋଗ କରି ଶରୀର ଅନ୍ଧ କୂପେ ଭରି, ଏ କୂପେ ଅଛୁ କେତେ କାଳ କହ ନ କରି ଅବହେଳ। ତୁହି ତ ନହୁ ପାପୀ ଜନ କହ ଏ କେବଳ ବିଧାନ। ଶୁଣିତେ ଯୋଗ୍ୟ ଯେବେ ମୁହିଁ କହ ନିର୍ଭୟ ଚିତ୍ତ ହୋଇ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦେ କହେ ନୃପମଣି। ଶିରେ ମୁକୁଟର ବିପ୍ରାଏ ନମିଲା ଗୋବିନ୍ଦର ପାଏ। ଭୋନାଥ ନୃଗ ରାଜା ମୋହି ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ। ତୁ ତାହା ଅଛୁ ଭଲେ ଜାଣି ମୁଁ କି କହିବି ପରିମାଣି। ସର୍ବଭୂତଙ୍କ ଆତ୍ମା ତୁହି ଅଶେଷ ଜ୍ଞାନ ତୋର ତହିଁ। ହରି ହରି ବୋଲ। ତୁ ନାଥ ଭଲେ ଏହା ଜାଣୁ କେବଳ ମୋତେ ପରିମାଣୁ। ତଥାପି ଆଜ୍ଞା ଘେନି ଶିରେ କହିବି ତୋହର ଛାମୁରେ। ଭୋନାଥ ଶୁଣ ମୋ ବଚନ ଅନେକ ଦେଲି ଗୋରୁଦାନ। ସଂଖ୍ୟା କରିବି ମୁହିଁ କେତେ ଶୁଣ ଉପମା କହୁଁ ତୋତେ। ଭୂମିରେ ଅଛି ଯେତେ ଧୂଳି ଗଗନେ ଯେତେ ତାରାମାଳି। ବରଷା ଧାରା ଯେତେ ହୋଇ ଏହି ପ୍ରମାଣେ ଦେଲି ଗାଇ। କ୍ଷୀର ସମ୍ପୂର୍ଣ୍ଣ ରୂପବନ୍ତୀ ସାଧୁ ତରୁଣ ବତ୍ସାବତୀ। ସୁନ୍ଦର ସୁକ ପୀଳବର୍ଣ୍ଣ ସୁବର୍ଣ୍ଣ ଶୃଙ୍ଗ ଗୁଣପୂର୍ଣ୍ଣ। ଖୁରରେ ରଜତ ଖଞ୍ଜଣି ଉଚିତେ ଧନେ ତାହା କିଣି। ଦୋହନ ଅର୍ଥେ କାଂସ୍ୟ ପାତ୍ର ବତ୍ସ କୁସୁମ ମାଳା ଗାତ୍ର। ଗନ୍ଧ ଚନ୍ଦନ ମାଳା ସାଜି ଷଡ଼ର୍ଘ୍ୟେ ବିପ୍ର ପାଦ ପୂଜି। ବରିଲି ଯେମନ୍ତ ବ୍ରାହ୍ମଣ ଭୋନାଥ ସାବଧାନେ ଶୁଣ। ଯୁବା ସୁଗୁଣ ସାଧୁଶୀଳ ଦରିଦ୍ର କୁଟୁମ୍ବ ଗହଳ। ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା ବେଦାଧ୍ୟୟନେ ମନ୍ତ୍ର ଶିକ୍ଷା। ଏମନ୍ତ ବିପ୍ରେ ସାବଧାନ ସୁପୁଣ୍ୟ କାଳେ କଲିଦାନ। ଅଧିକ ଦାନ ଦେଲି ଯେତେ ଶୁଣ କହିବା ତୋ ଅଗ୍ରତେ। ଗୋଚର୍ମ ମାପେ ଭୂମିଦାନ ଶୁଦ୍ଧ ସୁବର୍ଣ୍ଣ ଆୟତନ। ଗଜ ତୁରଗ କନ୍ୟା ଦାସୀ ତିଳ ପର୍ବତ ଧାନ୍ୟ ରାଶି। ଭୋଗ୍ୟ ସମ୍ପୂର୍ଣ୍ଣ ସୁଖ ସଜ୍ଜା ବସ୍ତ୍ରଭୂଷଣ ବଳି ଭୋଜା। ଯଜ୍ଞେ ସୁବର୍ଣ୍ଣ ରଥ ଯେତେ ସଂଖ୍ୟାରେ କହିବି ମୁଁ କେତେ। ଦେବ ମନ୍ଦିରେ ଜଳ ଅନ୍ନ ସୁମିଷ୍ଟ ପବିତ୍ର ଭୋଜନ। ଏମନ୍ତେ ନାନା ଦାନ କରି କିଞ୍ଚିତେ ପାପ ମୁଁ ଆଚରି। ବ୍ରାହ୍ମଣ ଦାନ ନେଲା ଗାଇ ଫିଟି ପଶିଲା ଗୋଷ୍ଠେ ଯାଇ। ଅଜ୍ଞାନେ ନ ଜାଣି ପ୍ରଭାତେ ଦାନ ମୁଁ ଦେଲି ବିପ୍ରହସ୍ତେ। ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଦେଖିଲା ରାଜପଥେ। ତା ନିଜ ଧେନୁ ଚିହ୍ନି ବଳେ ତକ୍ଷଣେ ଧଇଲା ଲାଙ୍ଗୁଳେ। ବୋଇଲା ମୋର ଧେନୁ ଏହି ହଜିଲା ଲୋଡ଼ୁ ଅଛି ମୁହିଁ। ଶୁଣି ବ୍ରାହ୍ମଣ କୋପ ମନେ ବୋଲଇ ପରୁଷ ବଚନେ। ହରି ହରି ବୋଲ। ପ୍ରତ୍ୟକ୍ଷେ ଘେନିଅଛି ଦାନ ଦେଖ ତୁ ଫେଡ଼ିନ ନୟନ। ଜଳ ତୁଳସୀ କୁଶ ହସ୍ତେ
ତିଳହିଁ ଦେଖ ତୁ ପ୍ରତ୍ୟକ୍ଷେ ଏ ଧେନୁ କେମନ୍ତେ ତୋହର ଶୁଣିବ ଲଇ ବିପ୍ରବର ଧେନୁ ଶରୀରେ ମୋର ଲେଖ ତୋହର ଚକ୍ଷୁ ଥିଲେ ଦେଖ ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳିଲା ନିଜ ପୁରୀ ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ ଏମନ୍ତେ ଉପୁଜିଲା ମନ୍ୟୁ କଳି ଭିଆଇ ପଥ ମଧ୍ୟେ ପ୍ରହାର କଲେ ହସ୍ତପାଦେ ଏମନ୍ତେ ଉଚ୍ଚ ବାଚ ହୋଇ ମିଳିଲେ ମୋର ପୁରେ ଯାଇ ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଇ କୋପ ଭର ହୋଇ ତୁମର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ ଉତ୍ସର୍ଗ ଦାନ ଯେହୁ ହରେ ଅନ୍ତେ ନରକ ଭୋଗ କରେ ଯେ ବିପ୍ର ପ୍ରତି ଗ୍ରହ ତ୍ୟାଗେ ସେହି ପଡ଼ଇ ଦୁଃଖ ଭାଗେ ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି ମନେ ପାଇଲି ମହାଭୟ କାତରେ କମ୍ପେ ମୋର କାୟ ଉଭୟ ସଙ୍କଟେ ମୁଁ ପଡ଼ି କର ଯୁଗଳ ଶିରେ ଯୋଡ଼ି ବେନି ବିପ୍ରଙ୍କ ପାଦଗତେ ପ୍ରବୋଧ କଲି ନାନା ମତେ ସଂକଳ୍ପ ଲକ୍ଷେ ଧେନୁ କରି ବୋଇଲି ବିପ୍ର ପାଦ ଧରି ଭୋ ବିପ୍ର ଲକ୍ଷେ ଧେନୁ ନେଇ ଏ ଧେନୁ ଗୋଟି ଦିଅ ତୁହି ତୁ ମୋତେ ଅନୁଗ୍ରହ କର ଉଭୟ ସଙ୍କଟୁ ଧର ନ ଜାଣି କଲି ଏଡ଼େ କର୍ମ ଭୋ ବିପ୍ର ରଖ ମୋର ଧର୍ମ ନ କର ମନେ ଆନ ବୁଦ୍ଧି ଦକ୍ଷିଣା ଦେବି ହେମ ନିଧି ନରକ ପଥୁ ରଖ ମୋତେ ଏ ଧେନୁ ଦିଅ ତୋଷ ଚିତ୍ତେ ଶୁଣି ବୋଲଇ ପ୍ରତିଗ୍ରାହୀ ଲକ୍ଷକେ ମୋର କାର୍ଯ୍ୟ ନାହିଁ ଏମନ୍ତ ବୋଲି ବିପ୍ର ଗଲା ଆନ ଯେ ପ୍ରତିଗ୍ରାହୀ ଥିଲା ଅୟୁତେ ଦେଲି ତାକୁ ଧେନୁ ତା ଦେଖି ବିପ୍ର କଲା ମନ୍ୟୁ ବୋଇଲି ଲକ୍ଷେ ନିଅ ତୁହି ଶୁଣି କୋପିଲା ମୋତେ ଚାହିଁ ବୋଇଲା ପରୁ ସବଚନେ ନିନ୍ଦା ତୁ କଲୁ ମହାଜନେ କୋପେ ଚଳିଲା ନିଜ ଘରେ ନିତ୍ୟ ଆସଇ ମୋର ପୁରେ ପ୍ରତିଦିବସେ ବୋଧ କରି ବୋଲଇ ବିପ୍ରପାଦ ଧରି କୋପେ ନ ଶୁଣେ ମୋ ବଚନ ଏମନ୍ତେ ଗଲା କେତେ ଦିନ ଭୋନାଥ ଶୁଣ ଜନାର୍ଦ୍ଦନ କାଳେ ମୁଁ ଛାଡ଼ିଲି ଜୀବନ ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ ବନ୍ଧନ କରି ମୋର ଦେହି ଯମନି କଟେ ଦେଲେ ନେଇ ତକ୍ଷଣେ ରବିର ନନ୍ଦନ ଅନେକ କଲା ସନମାନ ପୁଣ୍ୟ ପାତକ ବିଚାରିଲା ଆନନ୍ଦେ ମୋତେ ଆଜ୍ଞା ଦେଲା ଶୁଣ ରାଜନ ପୁଣ୍ୟବନ୍ତ କେ କରୁ ତୋର ପୁଣ୍ୟ ଅନ୍ତ କିଞ୍ଚିତ ପାପ ଅଛି ତୋର ଯେ ଇଚ୍ଛା ଆଗେ ଭୋଗ କର ଶୁଭ ଅଶୁଭ ଫଳ ଦୁଇ ନିଶ୍ଚୟ ଭୋଗ ସେ କରଇ ବ୍ରହ୍ମା ଶଙ୍କରେ ଦେହ ଧରି ଅନ୍ୟଥା ନ ପାରନ୍ତି କରି ଏମନ୍ତ ଯମ ବାକ୍ୟ ଶୁଣି ଆପଣା ଚିତ୍ତେ ପରିମାଣି ଅନେକ ଅଛି ପୁଣ୍ୟ ରାଶି କିଞ୍ଚିତେ ପାତକ ପ୍ରକାଶୀ ଆଗ ଭୁଞ୍ଜିବି ପାପ ଭାର ଏ ଦୁଃଖ ଘୋର ଭୟଙ୍କର ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ ଯମ ବୋଇଲେ ଦୂତେରାଇ ବ୍ରହ୍ମସ୍ୱ ପାପ ମହାଘୋର ଏହାକୁ କୃକଲାସ କର ବନ ଗହନ ଅନ୍ଧକୂପେ ଅନେକ କାଳ ଥାଉ ପାପେ ଏମନ୍ତ ବୋଲୁ ବୋଲୁ ଯମ ଲଭିଲି କୃକଲାସ ଜନ୍ମ ଆତ୍ମସଂଯୋଗ କାଳେ ମୁହିଁ ଡାକିଲି ମୋତେ କର ତ୍ରାହି ତା ଶୁଣି ଯମ ଦୟା କଲା ପ୍ରସନ୍ନେ ମୋତେ ଆଜ୍ଞା ଦେଲା ଏ ପାପ ଅନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ ହରି ହରି ବୋଲ ଶ୍ରୀକୃଷ୍ଣ କର ଲାଗି ତୁହି ତକ୍ଷଣେ ଦିବ୍ୟତନୁ ବହି
ସ୍ୱର୍ଗେ ବସିବୁ ପୁଣ୍ୟ ବଳେ ନିଜ ସୁକୃତ ତପ ଫଳେ ଭୋନାଥ ତୋର ଆଜ୍ଞା ବଳେ କହିଲି ପଦ୍ମପାଦ ତଳେ ବିପ୍ର ସେବକ ସମମତି ତୋହର ପାଦେ ଚିତ୍ତ ବୃତ୍ତି ଏଣୁ ତୋହର ଦର୍ଶନ ନିରତେ ଚିନ୍ତଇ ମୋ ମନ ଜାତି ସୁମରି ଦୁଃଖ ସହି ଏ ଅନ୍ଧକୂପେ ପଡ଼ିଲଇଁ ଏବେ ଦେଖିଲି ତୋ ଶ୍ରୀମୁଖ ଖଣ୍ଡିଲି ଜନ୍ମବନ୍ଧ ଦୁଃଖ ଏ ପାପୁ ଉଦ୍ଧରିଲୁ ମୋତେ କି ପୁଣ୍ୟ ଦେଖିଲି ମୁଁ ତୋତେ ଭୋନାଥ ଚରଣ ତୋହର ଯୋଗେଶ୍ୱରଙ୍କୁ ଅଗୋଚର ନିଜ ଅର୍ଜିତ ଦୃଢ଼ ବନ୍ଧେ ପାପ ପଟଳ ଚକ୍ଷୁ ଅନ୍ଧେ ମୁଁ ଅନ୍ଧକୂପ ମଧ୍ୟେ ଥାଇ ଅନେକ କାଳ ଦୁଃଖ ସହି ପାଇଲି ତବ ଦର୍ଶନ ଭୋନାଥ ରଖ ଭଗବାନ ଯାର ଦର୍ଶନେ ବନ୍ଧ ମୋକ୍ଷ ସେ ମୋତେ ହୋଇଲା ପ୍ରତ୍ୟକ୍ଷ ତୁ ଦେବ ଦେବ ଜଗନ୍ନାଥ ସୁହୃଦ ଆତ୍ମା ଦୈବତ ଗୋବିନ୍ଦ ପୁରୁଷ ପୁରାଣ ତୁ ଋଷିକେଶ ନାରାୟଣ ଅବ୍ୟୟ ଅଚ୍ୟୁତ ପ୍ରକାଶ ତୋର ଚରିତ ପୁଣ୍ୟ ଯଶ ଏବେ ତୁ ଆଜ୍ଞା ଦିଅ ମୋତେ ନିଶ୍ଚୟ ଯିବି ପୁଣ୍ୟ ପଥେ ଯହିଁ ମୁଁ ଥିବି ଦେହ ବହି ତୋର ଶରଣ ଭାବଗ୍ରାହୀ ତୋ ପାଦେ ମୋର ମନ ଥିବ ଯାହା ନ ପାନ୍ତି ବ୍ରହ୍ମା ଶିବ ନମସ୍ତେ ସର୍ବଭୂତ ଦେହି ବ୍ରହ୍ମ ଅନନ୍ତ ଶକ୍ତି ତୁହି ଶ୍ରୀକୃଷ୍ଣ ବସୁଦେବ ସୁତ ତୁ ଯୋଗେଶ୍ୱର ଯୋଗ ତତ୍ତ୍ୱ ଏମନ୍ତ କହି ନୃଗରାଜା କୃଷ୍ଣ ଚରଣେ କଲା ପୂଜା। ହରି ହରି ବୋଲ। କିରୀଟ ଅଛି ଶିର ମଧ୍ୟେ ନମିଲା କୃଷ୍ଣ ପଦ୍ମପାଦେ ତକ୍ଷଣେ ବସି ଦିବ୍ୟ ରଥେ ବିଜୟ କଲା ଶୂନ୍ୟ ପଥେ ଦେଖନ୍ତି ଦିଗ ପାଳେ ମିଳି ଜଳ ଦେ ଯେସନେ ବିଜୁଳି ରାଜା ମିଳିଲା ସ୍ୱର୍ଗପୁରେ ଗୋବିନ୍ଦ ଅନ୍ଧକୂପ ଦ୍ୱାରେ ସ୍ୱଜନ ଚାହିଁ ଜନାର୍ଦ୍ଦନ ବୋଲନ୍ତି ନିଗମ ବଚନ କ୍ଷତ୍ରିୟ ଶିକ୍ଷା ଧର୍ମବାଣୀ ଯେ ଧର୍ମଶାସ୍ତ୍ର ପରିମାଣି ବିପ୍ରବତ୍ସଳ ଦାମୋଦର ବୋଲନ୍ତି ଶୁଣ ସର୍ବବୀର ଦେଖ ଦୁର୍ଜୟ ବ୍ରହ୍ମଧନ ଅନଳେ ନୁହଇ ଦହନ ରାଜା ଈଶ୍ୱର ରାଜା ହୋଇ କେ ପାର କରେ ତାହା ଖାଇ ଗରଳ ହଳା ହଳ ବିଷ ମୁଁ ତାହା ମଣଇ ଉଶ୍ୱାସ ତାହାର ପ୍ରତିକାର ଥାଇ ତାର ଭକ୍ଷଣେ ଭୟ ନାହିଁ ବ୍ରହ୍ମସ୍ୱ ମହାବିଷ ହୋଇ ତାହାର ପ୍ରତିକାର ନାହିଁ ବିଷ ଭକ୍ଷିଲେ ଜଣେ ମରେ ବ୍ରହ୍ମସ୍ୱ ବଂଶ ନାଶ କରେ ଜୀବନ ଦହ ଇୟ ନଳ ରକ୍ଷା କରଇ ତହିଁ ଜଳ ବ୍ରହ୍ମସ୍ୱ ଅଗ୍ନି ଏ ସଂସାରେ ସମୂଳେ ବଂଶ ନାଶ କରେ ବ୍ରହ୍ମସ୍ୱ ଅଗ୍ନି ତେଜ ଯେତେ କେ ଲଙ୍ଘି ପାରିବ ଜଗତେ ବ୍ରାହ୍ମଣ ଧନ ଯେହୁ ଗ୍ରାସେ ତିନି ପୁରୁଷ ତାର ନାଶେ ତାତ ଜନନୀ ବେନି ବଂଶ ଉଭୟ କୂଳ କରେ ନାଶ ଆତ୍ମା ସହିତେ କରେ ନାଶ ଏକଥା ବେଦରେ ପ୍ରକାଶ ବ୍ରାହ୍ମଣ ଧନ ଯେହୁ ଘରେ ପଡ଼େ ନରକ ତମ ଘୋରେ କ୍ଷତ୍ରିୟ ରାଜ ପଣ ପାଇ ଆତ୍ମାର ଗତି ନ ଜାଣଇ ବ୍ରାହ୍ମଣ ଧନ ସ୍ୱାଦୁମଣି ବଳେ ହରନ୍ତି ଯେତେ ପ୍ରାଣୀ ନିରତେ ସୁଖ ପ୍ରାୟ ମଣି ପଡ଼ନ୍ତି ତମ ତରଙ୍ଗିଣୀ ବ୍ରାହ୍ମଣ ବୃତ୍ତି ଯେବେ ବଳେ
क्षत्रिय हरे बाहुबले अन्न न पाई विप्रजन विकले करन्ति रोदन विप्ररोदन लुह पड़ी भूमि रे जेते रेणु जड़ी तावत कल्प महाघोरे नरके पड़ई निर्भरे से निरंकुश होई नरके अन्ते पड़ई कुंभी पाके स्वदत्त पर दत्त वृत्ति जे अबा अज्ञाने हरन्ति 60 बरस विष्टारे कुर्मी रूपे बास मोहर वंशे जेते जन बळे हरिबे विप्रधन ताहार नाही भल गति हसी बोलंती श्रीपति मोहर वंशे जेते जन विप्रे न कर अपमान ब्राह्मणे कले अपराध बेगे बंदीब तांक पाद मारंते शांति रे सहीब केबे हे कोप न करीब विप्रग्रासीब लोभे जाहा सात्विक मते देवताहा मुहि जे मन्ते विप्रपादे सर्वदा नमयि आनंदे तुम्भे नमिब सेहि मते नहिले दंड मोर हस्ते अपहरणे विप्रधन निश्चय नरके पतन अज्ञाने नृगराजा हरि एते नरक भोग करी जेणु ताहार पुण्य थिला मोहर हस्ते से लागिला देखिल तुम्भे मोर आगे कही चलिला स्वर्ग मार्गे एमंत कही निज जने मुकुंद मिलिले सदने जाहार नाम पापवन श्रवणे करई दहन शुण हो अभिमन्यु बाळ साधुंक दर्शन फल मृग नर कुपार हेला देव भुवने भोग कला साधुंक मुख दर्शन जे करे श्रवण कीर्तन स्तुति वचन अंग संग पवित्र करे निज अंग लभे कोटिए तीर्थ फल जे करे साधु संग मेल तू एहा जानी साधु मेले हे काल वंच सुख भोले ब्राह्मण धन तू नहर अमृते इच्छा जेबे तोर पोलई विप्र जगन्नाथ निवेशी कृष्ण पादे चित्त भवजलधि मध्ये थाई भाव अभाव न जानई सुजने कृष्ण पादे रस कहई जगन्नाथ दास भावे सुजने कृष्ण पादे रस भावे कहई जगन्नाथ दास। हरि हरि बोल। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे उत्तरार्धे नृग उपाख्यानं नाम 69तमोऽध्यायः।